ପିଲାମାନେ ଆଜିକାର ବିଷୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧି ପ୍ରକରଣ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଦେଖିଥିଲେ ସନ୍ଧିର ପ୍ରକାରଭେଦ ବିଷୟରେ, ସନ୍ଧି କ'ଣ, ସନ୍ଧି କାହିଁକି ଆବଶ୍ୟକ। ଆଜି ଆମେ ସନ୍ଧି ପ୍ରକରଣର ସ୍ୱର ସନ୍ଧି ସମ୍ପର୍କରେ ଆଲୋଚନା କରିବା। ସ୍ୱର ସନ୍ଧିର ପ୍ରଥମ ସୂତ୍ର ହେଉଛି ଅ କିମ୍ବା ଆ ପରେ ଅ କିମ୍ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ତାହେଲେ ଆସ ଆମେ ଦେଖିବା ଅ କିମ୍ବା ଆ ପରେ ଅ କିମ୍ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହାକୁ କେତେ ପ୍ରକାର କରିପାରିବା? 4 ପ୍ରକାର କରିପାରିବା। କ'ଣ ନା ଅ ଆ ଅ ଆ, ଅ ପରେ ଅ ଥିବ, ଆ ପରେ ଅ ଥିବ, ଅ ପରେ ଆ ଥିବ, ଆ ପରେ ଆ ଥିବ। ତାହେଲେ ଅ ପରେ ଅ ଥିଲେ କ'ଣ ହବ? ଆ ପରେ ଅ ଥିଲେ କ'ଣ ହବ? ଅ ପରେ ଆ ଥିଲେ କ'ଣ ହବ? ଆ ପରେ ଆ ଥିଲେ କ'ଣ ହବ? ନା ଆ ହିଁ ହବ। ଆମେ କ'ଣ ଜାଣିଲେ ଏଥିରୁ? ଅ ମିଶିକିନା ଆ, ଆଉ ଅ ମିଶିଲେ ମଧ୍ୟ ଆ, ଆ ମିଶିଲେ ଆ, ଆଉ ଆ ମିଶିଲେ ମଧ୍ୟ ଆ। ଏ 4 ପ୍ରକାର ଆମେ ସିଦ୍ଧ କରିପାରିବା। ତାହେଲେ ଉଦାହରଣ ଆଣିବା। ଧର୍ମ ଯୋଗ ଅଶୋକ, ଧର୍ମ ଯୋଗ ଅଶୋକ। ପୂର୍ବପଦ ଧର୍ମ, ପରପଦ ଅଶୋକ। ଧର୍ମର ଶେଷ ବର୍ଣ୍ଣ କ'ଣ? ଧର୍ମ। ହଲନ୍ଦ ମ ଯୋଗ ଅସମାନ ଧର୍ମ, ଅ ଅଛି। ପରପଦର ପ୍ରଥମ ବର୍ଣ୍ଣ କ'ଣ? ନା ଅ। ତାହେଲେ ଏଠି କ'ଣ ମିଶ୍ରଣ ହେଲା? ନା ଅ ପରେ ଅ ଥିବାରୁ ଅ ମିଶିକିନା କ'ଣ ହେଇଯିବେ? ଆ ହେଇଯିବେ। ଆ ହେଇଗଲେ ପଦଟି କ'ଣ ହେଇଯିବ? ଧର୍ମାଶୋକ। ଧର୍ମ ଯୋଗ ଅଶୋକ, ଧର୍ମାଶୋକ। ବୁଝିପାରୁଛ ନା ବୁଝିଲାନି? ନା ବୁଝି ହେଉଛି? ଆଉ ଗୋଟେ ଉଦାହରଣ ନେବା। ନା ମାତା ଯୋଗ ଆଦିଶତୀ, ମାତା ଯୋଗ ଆଦିଶତୀ। ପୂର୍ବପଦ କ'ଣ? ମାତା। ପରପଦ କ'ଣ? ଆଦିଶତୀ। ମାତାର ଅନ୍ତିମ ବର୍ଣ୍ଣ ବା ଶେଷ ବର୍ଣ୍ଣ କ'ଣ? ହଲନ୍ତ ତ ଯୁକ୍ତ ଆ ସମାନ ମାତା, ଆ ଆସିଲା। ପରପଦର ପ୍ରଥମ ବର୍ଣ୍ଣ କ'ଣ? ନା ଆ। ଆଉ ଆ ମିଶିଲେ ଆମେ ଦେଖିଥିଲା ଆ ଓ ଆ ମିଶିଲେ କ'ଣ ହୁଏ? ଆ ହୁଏ। ତାହେଲେ ଆ ମିଶିକିନା ଆ ହେଇଗଲା। ମାତା ଯୋଗ ଆଦିଶତୀ, ମାତା ଦିଶତୀ। ମାତା ଯୋଗ ଆଦିଶତୀ, ମାତା ଦିଶତୀ। ବୁଝି ହେଉଛି ନା ନାହିଁ? ବୁଝି ହେଲା?